ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ମନରେଗା ଯୋଜନା ନାଁରେ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍, ହାତ ଗଣତି ଗଛ ଲଗାଇ ବିଜେଡି କର୍ମୀ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଗଛର ଚିହ୍ନ ବର୍ଣ୍ଣ ନାହିଁ। ବୃକ୍ଷରୋପଣ ନାଁରେ କଟକ ଜିଲ୍ଲା ମହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ ହୋଇଛି ବଡ଼ ଦୁର୍ନୀତି। 2022 ମସିହାରେ ମୋହନପୁର କ୍ଲବ ଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ବୃକ୍ଷରୋପଣରେ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ସରକାରୀ ନିୟମ ଅନୁଯାୟୀ ଯେତିକି ଗଛ ଲାଗିଥିଲା, ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର କିଛି ଦିନରେ ଗଛ ଚାରା ମାଟିରେ ମିଶିଥିଲା। ଏହା ସହିତ ଭେଟନାରୀ ଅଫିସଠାରୁ ଶନି ମନ୍ଦିର ଯାଏ ସ୍ଥାନରେ ଗଛ ଲଗାଇବାକୁ ମଧ୍ୟ ବ୍ୟୟ ହୋଇଛି 5 ଲକ୍ଷ ଟଙ୍କା। କିନ୍ତୁ ଏବେ ବୃକ୍ଷରୋପଣର ଚିହ୍ନ ବର୍ଣ୍ଣ ନଥିବା ବେଳେ ସୂଚନା ଫଳକକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୁର୍ନୀତିରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଗଛ ନାହିଁ, ଆଗରୁ ଲଗେଇଥିଲେ ଏଇ ଯେଉଁ ଗଛ ପାଞ୍ଚ ବର୍ଷ ଭିତରେ ଯେଉଁ ଗଛ ଲଗେଇଥିଲେ ସେମାନେ ପବ୍ଲିକ କହୁଛନ୍ତି ଲାଗିଥିଲା, କିନ୍ତୁ ମୁଁ ତ ଦେଖୁଛି ନାହିଁ, ହେଲେ ବର୍ତ୍ତମାନ ବି ନାହିଁ। ଫଳ କରି 5 ଲକ୍ଷ ଟଙ୍କା ଲେଖାହେଇଛି, କିନ୍ତୁ ଦେଖିଲା ବେଳକୁ ଜିନିଷ ନାହିଁ, ଗଛ ନାହିଁ ଗୋଟା। ଦୁର୍ନୀତି ତ ନିଶ୍ଚିନ୍ତ ହୋଇଛି, କାରଣ ଗଛ ଯେଉଁ ଅନୁପାତରେ ଏଠି ଲାଗିବା କଥା ସେ ଅନୁପାତରେ ଗଛ ଲାଗି ନାହିଁ। ଆର ରକ୍ଷଣାବେକ୍ଷଣ ଅଭାବ ଏବଂ ଏହାର ବହୁତ ତୋଷରପାତ ହେଇଛି। ଗଛଟା ନିହାତି ଦରକାର, ଗଛଟା ଲାଗିବା ଉଚିତ, ତା ପ୍ରତି ପୁରା ଅନୁଧ୍ୟାନ କରିବା ଦରକାର, କିଏ ନଷ୍ଟ କରୁଛି କ'ଣ କରୁଛି, ଆଉ ତାପରେ ଯଦି ଦଣ୍ଡ ପାଇବା ଦରକାର ସେ ଲୋକ। ପଇସା ନେଇକରି ଯିଏ ବସିଯାଉଛନ୍ତି, କିନ୍ତୁ କାମ ଦେଖିଲା ବେଳକୁ ଢିଲା, ଆଉ ଯିଏ ପଇସା ଖାଉଛି ଖାଉଛି, ଜଣେ ଗଛର ସବୁ ନଷ୍ଟ। କେବଳ ଏତିକି ନୁହେଁ, ପଞ୍ଚାୟତର ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଭିତରେ ପାର୍କ ନିର୍ମାଣ ନାଁରେ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଠି ବି ସମାନ ଅବସ୍ଥା, ପାର୍କରେ ବୃକ୍ଷରୋପଣ କରାଯାଇଥିଲା, କିନ୍ତୁ ଏବେ ଗୋଟିଏ ବି ଗଛ ନାହିଁ। ବିଦ୍ୟାଳୟ ଭିତରେ ଏହି ପାର୍କ ଜଙ୍ଗଲ ହୋଇ ପଡ଼ି ରହିଛି। କିନ୍ତୁ ଦେଖିଲେ ସ୍କୁଲରେ ଦେଖିଲା ଯେଉଁ ପାର୍କଟା ହେଇଛି, ସେଇଟା ଆମେ ଯେତେବେଳେ ପଚାରିଲୁ, ଆମେ ଜଙ୍ଗଲ କହ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନା ନାହିଁ, ଏଇଟା 30 ଲକ୍ଷ ନୁହଁ, ଏଇଟା ହେଉଛି 10 ଲକ୍ଷ। ତାପରେ କହିଲେ ନାହିଁ 15 ଲକ୍ଷ। ତାପରେ ତାଙ୍କ ସେ କାମ କରିଛନ୍ତି, ଯେତିକି ହେଇଛି ବି ସେ କାମ ହେଇଛି ସନ୍ତୋଷଜନକ କାମ ନୁହଁ, କିନ୍ତୁ ସେମିତି ନିମ୍ନମାନର କାମ ହେଇଛି। ଗଛ ମରିଗଲା କ'ଣ ନା, ଯେତେବେଳେ ମାନେ ଖରା ଦିନରେ ମରିଗଲା, ରକ୍ଷଣ କାମ କରୁଛୁ, କିନ୍ତୁ କ'ଣ ହବ, ସେ ଗଛ ଗୁଡ଼ାକ ମାନେ ଅଧିକ ପାଣି ଚାହୁଁଛି, କରୁଛି, ପାଣି ଅଛି ଆମର, ପାଣି ଦିଆ ହେଇଛି, କିନ୍ତୁ ଗଛର ପିଲାମାନେ ତାକୁ କରିକି ବ୍ୟବହାର କରିକି। ପୂର୍ବ ବିଜେଡି ସରକାର ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ହରିଲୁଟ୍ର ବଡ଼ ପ୍ରମାଣ ହୋଇଛି ବାସୁଦେବପୁର ପଞ୍ଚାୟତ। ଯଦି ଗୋଟିଏ ପଞ୍ଚାୟତରେ ଏପରି ଦୁର୍ନୀତି ହୋଇଥାଏ, ତେବେ ରାଜ୍ୟରେ କିପରି ଦୁର୍ନୀତି ହେଉଥିଲା ସହଜରେ ଅନୁମେୟ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।